ବିଜୁ ଜନତା ଦଳର ଏଥର ସୁବିଧା ହେଉଛି କ'ଣ, ସେମାନେ ଚିନ୍ତା କରୁଛନ୍ତି ଯେହେତୁ ଧାମନଗର ହାରିଲେ ସେମାନେ ଆଗ୍ରେସିଭ୍ ହୋଇଛନ୍ତି, ଏବଂ ନିର୍ବାଚନ ବହୁ ପୂର୍ବରୁ ତାଙ୍କର ବହୁ ପୁରୁଖା ନେତା କୋଷ୍ଟାଲ ନେତା କଟିକାଲ ସବୁ ଯାଇନଥିଲେ, ସବୁ ବହୁ ଲୋକ ସେଠି ଭର୍ତ୍ତି, ସେମାନେ ଜାଣିଛନ୍ତି ସେ ପଦ୍ମପୁର ହାରିଯିବେ, ସେ ସିଟ୍ଟା ରିଟର୍ଣ୍ଣ କରିପାରିବେନି, ପ୍ରାଣାନ୍ତ ହେଲାଇଛନ୍ତି। କିନ୍ତୁ ଆମେ ବେଶୀ ଖୁସି ଏ ନିର୍ବାଚନରେ ଚାଷ ଭଳି ପ୍ରସଙ୍ଗ ହୋଇଛି, ଏବଂ ଧାମନଗର ଯାହା ନହୋଇଥିଲା ପଦ୍ମପୁର ଚାଷୀମାନେ ତାଠୁ ବେଶୀ ଆଗ୍ରେସିଭ୍ ଢାଞ୍ଚାରେ ଏ କଥା କହୁଛନ୍ତି। କିନ୍ତୁ ଧାମନଗର ଅପେକ୍ଷା ପଦ୍ମପୁର ଅସୁବିଧା ହୋଇଛି, ଧାମନଗର ଆମେ ଚାଷୀମାନେ କହୁଥିଲୁ ନୋ ଭୋଟ୍ ଟୁ ବିଜେଡ଼ି, କିନ୍ତୁ ପଦ୍ମପୁର ସେ କଥାଟା ସେ ଚାଷୀମାନେ କହୁନାହାନ୍ତି, ସେ କହୁଛନ୍ତି ଯେ ଯାହା ଭୋଟ୍ ଜେଡ୍ ଯାହା, ଏ ପରିସ୍ଥିତିରୁ ବିଜେଡ଼ି ଫାଇଦା ଉଠାଇପାରେ। ବିଜେପି ଦଳ ଯେହେତୁ ନିର୍ବାଚନ ଜିତିଛି, କୁନା ପର୍ଯ୍ୟନ୍ତ ବିପିଟିଂ ଲୋକ ସେ ଉଦ୍ୟମ କରିବେ, ଏ ନିର୍ବାଚନ ରୋଚକ ହେବ, ନିର୍ଣ୍ଣାୟକ ହେବ, ଏପର୍ଯ୍ୟନ୍ତ କହି ହେଉନି କି ଜିତିବ ଏଇଥିପାଇଁ, କାରଣ ବିଜେଡ଼ି ତା'ର ପୁରା ତାକତ, ସିଂହ ଯେମିତି ପୂର୍ଣ୍ଣ ସାମର୍ଥ୍ୟ ଲଗାଏ, ବିଜେଡ଼ି ତା'ର ପୁରା ତାକତ ଲଗାଇଛି, ଏବଂ ପ୍ରାର୍ଥୀ ଦୃଷ୍ଟିରୁ ଯେହେତୁ କୁନା ପ୍ରତି ଭଲ, କିନ୍ତୁ କଂଗ୍ରେସ ତାଙ୍କ ଭିତରେ ଅଭିଯୋଗ କରୁଛି, କହୁଛି କୁନା ଭାଷଣ ସେମାନେ ଦିଅନ୍ତି, କିଛି କରୁନାହାନ୍ତି, ଯେହେତୁ ସେ ଅପୋଜିସନ୍ ବିଧାୟକ ଥିଲେ, ଏମିତି ଗୋଳମାଳିଆ ସ୍ଥିତି ଅଛି। ଯେହେତୁ 36 ଲାଗିଛି, ସେଠି କଂଗ୍ରେସ ସରକାର ଅଛି, ସେଠି ମଧ୍ୟ ସେମାନେ କିଛି ସପୋର୍ଟ ନେଇପାରନ୍ତି, କଂଗ୍ରେସ ଭୋଟ୍ ଉପରେ ବହୁତ କିଛି ନିର୍ଭର କରୁଛି। ଏବଂ ସେଠି ଚାଷୀମାନେ ଯଦି ଭାବପ୍ରଣତା ସହ ଯେଠି ଯେମିତି ଆମେ କହୁଥିଲୁ ସେଠି କହିଥାନ୍ତି ନୋ ଭୋଟ୍ ଟୁ ବିଜେଡ଼ି, ବିଜେଡ଼ିର କ୍ଷତି ଥାନ୍ତେ। ଯଦି ସେଠିକା ଚାଷୀମାନେ ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି, ଏବଂ ଏଠି ଭୁବନେଶ୍ୱର ଯେଉଁ ଧାରା ଚାଲିଛି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ବିଭିନ୍ନ ଚାଷୀମାନେ ମାତିଲେଣି, ସେମାନେ କହୁଛନ୍ତି ମୋଦି ଚାଷୀ ହତ୍ୟାକାରୀ, ସେମାନେ ମଧ୍ୟପ୍ରଦେଶରେ ଚାଷୀ ମାଇଲେ, ଉତ୍ତରପ୍ରଦେଶରେ ମାଇଲେ, ତେଣୁ ବିଜେପି ବିଜେଡ଼ି ବୋଥ୍ ଆର୍ ଆଣ୍ଟି ଫାର୍ମର, ଦୁଇଟା ଯାକ ଯଦି ଚାଷୀ ବିରୋଧୀ ତତ୍ତ୍ୱ ଚାଷୀ ବିରୋଧ କରୁଛନ୍ତି, ତେଣୁ ସେଠି କଂଗ୍ରେସ ପାଇଁ ସୁଯୋଗ ଅଛି। କିନ୍ତୁ କଂଗ୍ରେସର ନେତାମାନେ ଯେହେତୁ ସେ ଦମ୍ ଲଗାଉନାହାନ୍ତି, ତେଣୁ ବିଜେପି ବିଜେଡ଼ି ଭିତରେ ମ୍ୟାଚ୍ ଫାଇନାଲ୍ ହେବ। ବିଜେଡ଼ି ଯେହେତୁ ଏଥର ଅଧିକ ଦମ୍ ଲଗାଇଛି, ସେମାନେ ଭାବୁଛନ୍ତି ବିଜେପିଠୁ ମ୍ୟାଚ୍ ଛଡ଼ାଇ ନେବେ, କିନ୍ତୁ ବିଜେପି ମଧ୍ୟ ଜିତିବାର ଜୋର ଅଛି, ତେଣୁ ଏକଥା ଏବେଠୁ ସମୟ ଆକଳନ ହୋଇପାରୁନି, କାରଣ ମ୍ୟାଚ୍ର ଗତି କେତେବେଳେ ବଦଳିବ କହିହେଉନି, ଆଉ କିଛି ଦିନ ପୂର୍ବରୁ କ୍ଲିୟର୍ ହୋଇଯିବ ଯେ କିଭଳି ଭାବରେ ମ୍ୟାଚ୍ କାର୍ଡ଼ ଢଳୁଛି। କାରଣ ପଦ୍ମପୁର ପଶ୍ଚିମ ଓଡ଼ିଶାରେ ବିଜେପିର ସୁରେଶ ପୂଜାର ଅଛନ୍ତି, ଜୟନାରାୟଣ ମିଶ୍ର ଅଛନ୍ତି, ପଶ୍ଚିମ ଓଡ଼ିଶା ବିଜେପିଟା ପଶ୍ଚିମ ଓଡ଼ିଶା ପାର୍ଟି, ସେମାନେ ସେଠି ବ୍ୟାକ୍ଫୁଟ୍ରେ ନାହାନ୍ତି। କିନ୍ତୁ ଏବେଠୁ ମୁଁ ପ୍ରେଡିକ୍ସନ୍ କରିପାରୁନି, ଯଦି ଚାଷୀ ସଂଗଠନ ଗୋଟେ ସ୍ୱରରେ କହିଥାନ୍ତା ବେଳେ ବିଜେଡ଼ି ହଟା, ବିଜେଡ଼ି ବ୍ୟାକ୍ଫୁଟ୍ ଯାଇଥାନ୍ତା। ଯେହେତୁ ଚାଷୀ ସଂଗଠନ ସେ ନିଷ୍ପତ୍ତି ନେଲେ ନାହିଁ, ସେମାନେ କହିଲେ ଯେ ଯାହା ଭୋଟ୍ ଯାହାର, ତେଣୁ ସେଠି ଚାଷୀ କଥାରେ ଯେଉଁ ଦମ୍ରେ ଉଠୁଥିଲା ଏକ ମୁହାଁ ଏଇ ଭୋଟ୍ଟା ଯିବ ନାହିଁ, ତେଣୁ ଆପଣ ଯେଉଁ ବର୍ଷା କାନ୍ଦୁଛି, ବର୍ଷା କାନ୍ଦୁଛି କଥା ମାନେ ଫାଇନାଲ୍ ନହିପାରେ। ନବୀନ ଭାରି ନିର୍ବାଚନ ସେଣ୍ଟ୍ରିକ୍, ନବୀନଙ୍କର ଆଉ କେଉଁ କାମ ନ ହଉ, ନିର୍ବାଚନ ଜିତିବାର ସେ ସବୁଠୁ ତତ୍ପର, ସେ ତଥା ମାନେ ପୁରା ଆଗ୍ରେସିଭ୍, ସେଥିରେ ସୋସାଇଟି ରିଲେସନ୍ ବ୍ୟସ୍ତ, ତେଣୁ ଯେହେତୁ ତାଙ୍କ ଦଳଟା ହାରିଛି, ତାଙ୍କ ସେମାନେ ବ୍ୟାକ୍ଫୁଟ୍ ଯାଇଛନ୍ତି, ସମ୍ମାନ ହୋଇଛି, ସେମାନେ ଚେଷ୍ଟା କରୁଛନ୍ତି ଯେକୌଣସି ମୂଲ୍ୟ ବିନିମୟରେ ଆମେ ନିର୍ବାଚନ ଜିତିବୁ, ସେ ଢାଞ୍ଚାରେ କାମ କରୁଛନ୍ତି। ବିଜେପି ବାଲା ଯେହେତୁ ଜିତିଛନ୍ତି, ସେ ମଧ୍ୟ କିଛି ପଛରେ ନାହାନ୍ତି, ଉଦ୍ୟମ କରୁଛନ୍ତି। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସଂଗ୍ରାମ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।